ବାଙ୍ଗାଲୋରରେ ଓଡ଼ିଆ ଶ୍ରମିକମାନଙ୍କ ସେବାରେ ବ୍ରତୀ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ ପକ୍ଷରୁ କଳିଙ୍ଗ ବିଶ୍ୱ ଚେତନା ରାଷ୍ଟ୍ରୀୟ ପ୍ରଶସ୍ତି ପୁରସ୍କାର ଉତ୍ସବ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଯାଇଛି। କର୍ଣ୍ଣାଟକ ଓ ଓଡ଼ିଶା ମଧ୍ୟରେ କଳା ସଂସ୍କୃତି ଓ ସାହିତ୍ୟର ଆଦାନ ପ୍ରଦାନ ପାଇଁ ପ୍ରୟାସ ସ୍ୱରୂପ ପ୍ରତିଷ୍ଠାନ ପକ୍ଷରୁ ପ୍ରଥମଥର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କର୍ଣ୍ଣାଟକ ସରକାରଙ୍କର ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗର ସହଯୋଗରେ ଆୟୋଜିତ ଏହି ଉତ୍ସବରେ କର୍ଣ୍ଣାଟକର ବିଶିଷ୍ଟ ଲେଖକ ଚିତ୍ରକର ତଥା କବି ନାଗଥିହଲ୍ଲି ରମେଶଙ୍କୁ ପ୍ରଥମ କଳିଙ୍ଗ ବିଶ୍ୱ ଚେତନା ରାଷ୍ଟ୍ରୀୟ ପ୍ରଶସ୍ତି ପୁରସ୍କାର ପ୍ରଦାନ କରାଯାଇଛି। 50,000 ଟଙ୍କାର ଅର୍ଥରାଶି ସହ ତାଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ କଟକର ଶ୍ରୀ ଶ୍ରୀ ହନୁମାନଜୀ ଓ ଆଧ୍ୟାତ୍ମିକ ଓ ଚାରିଟେବୁଲ୍ ଟ୍ରଷ୍ଟର ପ୍ରତିଷ୍ଠାତା କୁଞ୍ଜ ବିହାରୀ ଆଚାର୍ଯ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର, ଶ୍ରୀ ରମାକାନ୍ତ ରଥ, ଔପନ୍ୟାସିକ ବିଭୂତି ପଟ୍ଟନାୟକ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ପୂର୍ବତନ ପ୍ରଶାସକ ରବି ନନ୍ଦ, ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ଗୁରୁ କଲ୍ୟାଣ ମହାପାତ୍ର, ଲେଖକ ତଥା ଚଳଚ୍ଚିତ୍ର ନିର୍ମାତା ମୁକେଶ କୁମାର ତମାଟା ଏବଂ ସମାଜସେବୀ ରୀନା ରାଉତରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିଷ୍ଠାନର ଏତାଦୃଶ କାର୍ଯ୍ୟକ୍ରମ ଉଭୟ କର୍ଣ୍ଣାଟକ ଓ ଓଡ଼ିଶା ମଧ୍ୟରେ ଯୋଗସୂତ୍ର ସ୍ଥାପନ ସହ କଳା ସାହିତ୍ୟ ଜଗତରେ ଆଦାନ ପ୍ରଦାନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଅତିଥିମାନେ କହିଥିଲେ। ପ୍ରତିଷ୍ଠାନର ପ୍ରତିଷ୍ଠାତା ଗୌତମ ଚରଣ ଦାସ, ଅଧ୍ୟକ୍ଷ ରଞ୍ଜନ ଆଚାର୍ଯ୍ୟ ଉତ୍ସବ ସମ୍ପର୍କରେ ମତ ରଖି କହିଥିଲେ, ଏହି ପୁରସ୍କାର ବର୍ଷକୁ 2 ଥର ପ୍ରଦାନ କରାଯିବ। ଆଜି ଏହି ପୁରସ୍କାର ଜଣେ କର୍ଣ୍ଣାଟକ ସାହିତ୍ୟିକଙ୍କୁ ପ୍ରଦାନ କରାଯାଇଥିବା ବେଳେ ବାଙ୍ଗାଲୋରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଣେ ବିଶିଷ୍ଟ ଓଡ଼ିଆ ଲେଖକଙ୍କୁ ପୁରସ୍କୃତ କରାଯିବ। ଫାର୍ଷ୍ଟ ଅଫ୍ ଅଲ୍ ଆମ୍ ଭେରି ହ୍ୟାପି ବିକଜ୍ ଦ ସୋଲ୍ ଅଫ୍ ଅର୍ ଇଣ୍ଡିଆ ଇଜ୍ ଓଡ଼ିଶା 300 ମିନ ଦ ସାଇମଲ୍ଟେନିୟସ୍ ୱେନ୍ ଆଇ କମ୍ ଟୁ ଓଡ଼ିଶା ଦ ୱିଣ୍ଡ ସୁନାମିସ୍ ଏଫେକ୍ଟ ହ୍ୟାପନ୍ସ ଦ ଟ୍ରାଜେଡିକାଲ ଇନୋସେଣ୍ଟ ପିପଲ୍ ଭିକ୍ଟିମାଇଜ୍ ଦମ୍ ସୋ ଫର୍ ଦାଟ୍ ଅଲ୍ସୋ ମାଇ ଟିୟର୍ସ ଅଲ୍ସୋ ଦେୟାର୍ ୱନ୍ ସାଇଡ୍ ଅଫ୍ ହ୍ୟାପି ୱନ୍ ସାଇଡ୍ ଅଫ୍ ଟ୍ରାଜେଡିକାଲ ଥିଙ୍ଗ୍ସ ସୋ ଆଇ ଏମ୍ ଗୋଇଂ ଟୁ ଡେଡିକେଟ୍ ମାଇ ଦିସ୍ ଅନର୍ ଅଫ୍ କଳିଙ୍ଗ ବିଶ୍ୱ ଚେତନା ରାଷ୍ଟ୍ରୀୟ ପୁରସ୍କାର ଟୁ ଫଷ୍ଟ ଦ ଭିକ୍ଟିମ୍ସ ଅଫ୍ ଦ ୱିଣ୍ଡସ୍ ଆଣ୍ଡ ଦ ସ୍ଲେଭର୍ସ ଲାଇକ୍ ପୋର କାର୍ମିକାସ ଇସ୍ ଦେ ୱର୍କିଂ ଇନ୍ କାର୍ପୋରେଟ୍ ଦେ ଆର୍ କ୍ଲିନିଂ ଅଭର୍ ଷ୍ଟ୍ରିଟ୍ସ ଆଣ୍ଡ ଏଭ୍ରିଥିଙ୍ଗ ଦେ ଆର୍ ନଟ୍ ୱାଟ୍ ଆଇ ଫିଲ୍ ଦେ ଆର୍ ଗୋଇଂ ଟୁ କ୍ଲିନ୍ ଅଭର୍ ଡେଟି ଫର୍ ଦେମ୍ ଆଇ ଏମ୍ ଗୋଇଂ ଟୁ ଡେଡିକେଟ୍ ଦ ଆଣ୍ଡ ଫର୍ ହାଲ୍ ୱାଟ୍ ଏଭର୍ ଇଟ୍ ମେ ବି ୱେଦର୍ ଲିଟରେଚର୍ ଆର୍ ଥିଏଟର୍ ଆର୍ ଏନିଥିଙ୍ଗ୍ ଆର୍ ପୋଲିଟିକାଲ୍ ଆର୍ ଫର୍ ହାଲ୍ ଅଫ୍ ଦେମ୍ ୱନ୍ ମହାଗୁରୁ ଇଜ୍ ଦେ ଇଜ୍ ଅଭର୍ ଫାର୍ମର୍ ଫର୍ ଦେମ୍ ଆଇ ଏମ୍ ଗୋଇଂ ଟୁ ଡେଡିକେଟ୍ ଦିସ୍ ଆୱାର୍ଡ଼।